Good morning everyone, myself Priyanka Sarkar. I am expecting a score of 633 in NEET 2022. Jadi mu mo journey katha kahibi, and I have completed my schooling from Jajpur Road itself, from English medium school. I got a good percentage in 10th, but I won't say ki Dr. Hibba mura ibbekara sopna. It's my childhood dream since I was about 7 to 8 years old. My mind was that I was a doctor. Then after plan to that I was going to need coaching. I was 10th year old. I plan that I was going to be a notion to change. I was going to be a judge. I was going to be a judge. प्लान थिला कि हाँ भुवनेश्वर जिबे कोचिंग नेबे बट अनफॉर्चुनेटली मो प्लान थिला कि हाँ जदी एमिति कोचेंदि पापा कि कोचिंग नंबर अछि बोले देन विथ 12th नेबे मोर प्लान थिला कि हाँ मो 12th सहित नेबे कोचिंग किछ प्रॉब्लम नै मो एलन रे बे एडमिशन करिवार थिला तापरे संगे संगे पापा कर दिने मूड चेंज होला पापा कहले कि ना 12th सहित हबै तू बोर्ड्स खराब करबू सेटा को माने जस्टिस कर परबिने बोर्ड्स को त से कहले कि गोटे वर्ष माने पर ड्रॉप करबू जेमे नॉर्मल हुए छोटे कि नॉर्मल हुए तो फर्स्ट बोर्ड्स टा भल से कर दे तापर गोटे वर्ष ड्रॉप करबू नाले सेते बेले मु त बाहर छाड़बे त से कथरे से मते प्रेशर एडमिशन करैतिले कि जस्ट टू कंप्लीट माय बोर्ड्स दे तापरे कहती ना डेस्टिनी बोली गोटे जिनस थाए प्रायश वाज माई डेस्टिनी मुझे जान नी कि मैंने प्रायश आसापर एत जिनस हम मो लाइफ रे बोर्ड बैच रु इंटीग्रेटेड बैच रु पुणी गुड मार्क्स इन बोर्ड्स एंड इवेन क्रैकिंग नीट सबकि पसिबल है प्रायश रे ही तापरे सरला डिसाइड कले कि पापा हाँ ये प्रायश पढ़ी देपर तो गोटे वर्ष जोटी है कोचिंग नबू तापर मु प्रायश को आसली मो बोर्ड बैच रे थी प्रायश सीबीएसई बोर्ड बैच रे थी से तो लॉकडाउन सिचुएशन थिला तो आम नॉर्मल ऑनलाइन क्लासेस होता ऑनलाइन क्लासेस होता अराउंड 2 to 3 मंथ्स ऑनलाइन क्लासेस होता तापर जाए क्लास रीओपन है जनवरी तो नुहे फेब्रुवरी जाए क्लास रीओपन है फेब्रुवरी 2021 क्लासेस रीओपन है तापर आम से जाए ऑनलाइन क्लासेस वगैरह करूँ तापर दिने मेसेज आसला ग्रुप रे कि हाँ एमती इंटीग्रेटेड बैच हबार अच्छे तो सार लिखिदे कि ये बहुत रिगरस लोड हम तुम्हें जो हैंडल कर देन ओनली यू आर अलाउड टू एनरोल सो मो माइंड रे गोटे थिला मु हाँ जस्ट फॉर एक्साइटमेंट पर्पज हाँ देखा कौन पढ़ा हो कौन ना कौन से डिफरेन्ट हो पर्पज जस्ट एनरोल करी मैंने एमती किसी ना कि हाँ मतलब नीट क्रैक करियर अच्छे बोले कहना मो माइंड ऑलरेडी से मैंने पूरे दे थी कि हाँ तू तो गोटे वर्ष ड्रॉप कर बाहर सो ए बोर्डटा भलसे करदे बट इंटीग्रेटेड बैच को जी पचर एत मोटिव थी कि जस्ट एक्सपीरियंस कि से कौन केमी पढ़ा हो कौन ना गली इंटीग्रेटेड बैच को से जाए मो सीरीयस नी बट मो स्कोर भल था स्टार्टिंग मो स्कोर भल था मानने पाठपढ़ा को तो ऑब्वियसली कहबीन ना कि पढ़वीनि बोली तो इंटीग्रेटेड बैच रे स्कोर मोर भल था चलता सेम नीट 2020 आसला दैट वाज द टर्निंग पॉइंट कहीं आई वाज लिटरली फैसिनेटेड बाय लवली दीदी तांको स्कोर नीट स्कोर देखिली प्लस से बोर्ड रे भी तांको कॉलेज टॉपर तो होते प्लस ऑल इंडिया सॉरी माने ऑल ओडिशा 10th रैंक थी सीएचएससी बोर्ड्स रे सेटा मते भल हिट कला कि हाँ जदि सीए कर 12th सहित व्हाय नॉट मी माने एटा मोर छोटे बड़े एटीट्यूड कि आउ जन जदि कर पार्छ मु कहीं कर पारिबेनि एटा गोटे थिला माइंड देन आफ्टर आई थॉट कि ना ना एबे मते करिवारे अछि हाँ एबे लवली दीदी पर गोटे नेक्स्ट रेकर्ड करिवारे अछि एथर जाहेले भी तापर मु टिके सीरियसनेस आसिला मु भितरे कि हाँ माने बहुत माने लवली दीदी जो को बहुत मोटिवेशन मिली सहित मुझे रियल कथा ही बट जी शुणी विषय न इट वाज रियली हार्ड टचिंग हाँ मैंने जन एत आइसोलेट हो रही पार्ला मैंने प्लस बोर्ड्स प्लस एंट्रेंस दुटा को मैनेज करा बहुत बड़ कथा
ମୁଁ କରିଛି ଏବେ, ବଟ୍ ମୁଁ କରିଛି ବୋଲି ମେ ବି ମୋତେ ଇଜି ଲାଗୁଥିବ ସେ ଜିନିଷଟା ଏବେ ହେଇସାରିଛି ଯେଉଁଟା, ହଁ ବଟ୍ ବାହାରେ ଯଦି ମୁଁ ଏବେ ବି ସେଇ 10th ବାଲା ପ୍ରିୟଙ୍କା ସରକାରକୁ ଦେଖିକି କହିବି କି ସେଇ ଜାଗାରେ ଯଦି ଛିଡ଼ା ହେଇକି କହିବି କି ସେ ବୋର୍ଡ଼ସ ପ୍ଲସ୍ ସେଣ୍ଟେନ୍ସ ଦୁଇଟାକୁ ମ୍ୟାନେଜ୍ କରିଛନ୍ତି ନା, ଇଟ୍ସ ଭେରି ହାର୍ଡ଼। ତ ହେଲା ତାଙ୍କ ମୁଁ ଦେଖିଲି, ତାପରେ ଆମର ଅଫ୍ଲାଇନ୍ ଷ୍ଟାର୍ଟ ହେଲା ଇଣ୍ଟିଗ୍ରେଟେଡ୍ ବ୍ୟାଚ୍, ଏଭ୍ରିଥିଙ୍ଗ ୱାଜ୍ ଓକେ। ମୋ ଜର୍ନି ବି ଠିକ୍ଠାକ୍ ଥିଲା କାହିଁକିନା ନିହା ସରକାର ଫୁଲ୍ ସପୋର୍ଟ ଥିଲା, ସିଏ ସବୁବେଳେ ମାନେ ମାର୍କ କଟିଲେ ପଚାରିବେ, ମାନେ ଯେତେ ଯାହା ପ୍ରୋବ୍ଲେମ୍ ହେଲେ ବି ଆଉ ମୋର ବି ସବୁକିଛି ମୁଁ ଯାଇକି ଫାର୍ଷ୍ଟ ନିହା ସାର୍କୁ କହିଦିଏ, କାହିଁକିନା ମୁଁ ଜାଣିଛି ସାର୍ ହେଲ୍ପ କରିବେ, ସବୁକିଛି ଯାଇକି ମୁଁ ନିହା ସାର୍ କହିଦିଏ, ଯେତେ ସିଲି ଜିନିଷ ହେଲେ ବି ମୁଁ କୁହେ ନିହା ସାର୍ଙ୍କୁ। ତାପରେ ଇଲେଭେନ୍ଥ ସରିଲା, ଇଲେଭେନ୍ଥ ୱାଜ୍ ଅଲ୍ସୋ ଗୁଡ୍। ଦେନ୍ ଆଫ୍ଟର୍ ଟୁଏଲ୍ଥରେ ଆସିଲୁ, ଟୁଏଲ୍ଥରେ ଆସିଲା ପରେ ଆମର ମାନେ ଧୀରେ ଧୀରେ ଷ୍ଟ୍ରେଙ୍ଥ ବି କମିବାକୁ ଲାଗିଲା, କମ୍ପିଟିସନ୍ ଭଲ ଥିଲା ଆମ ବ୍ୟାଚ୍ରେ, କମ୍ପିଟିସନ୍ ଭଲ ଥିଲା। ଦେନ୍ ଆଫ୍ଟର୍ ଟୁଏଲ୍ଥରେ ବି ଆମେ ନ୍ୟୁମରସ୍ ଟେଷ୍ଟ ଦେଇଛୁ, ମାନେ ସିଙ୍ଗଲ ଗୋଟେ ବାୟୋଲୋଜି ଚାପ୍ଟର ମାନେ ଯଦି ମୁଁ ଇଲେଭେନ୍ ଟୁଏଲ୍ଥ ମିଶାଇକି ଦେଖିବି 6-7 ଉପରେ ଆମେ ଟେଷ୍ଟ ଦେଇଛୁ ସିଙ୍ଗଲ ବାୟୋଲୋଜି ଚାପ୍ଟରରେ, ଏତେ ଟେଷ୍ଟ ଦେଇଛୁ। ମୋର ଏବେ କ୍ୱେଶ୍ଚିନ୍ସ ବି ଆମର ରିପିଟ୍ ହୁଏନି, କ୍ୱେଶ୍ଚିନ୍ ସାର୍ କେଉଁଠୁ ଆଣନ୍ତି ସାର୍ ଜାଣିଥିବେ, ବଟ୍ ଆମ କ୍ୱେଶ୍ଚିନ୍ ଏତେ ରିପିଟ୍ ହୁଏନି, ମାନେ ସବୁବେଳେ ଯେତେବେଳେ ବି ଦେଖିବୁ ମାନେ କ୍ୱେଶ୍ଚିନ୍ କିଛି ନ୍ୟୁ କ୍ୱେଶ୍ଚିନ୍ ଥାଏ ଯେଉଁଥିରେ କି ଆମକୁ ଶିଖିବାକୁ ମିଳେ, ମାନେ ପୁରା NCERT ଲାଇନ୍ ବେସ୍ ଥାଏ, ଆମର NCERT ବାହାରୁ କେବେ ବେଶୀ କ୍ୱେଶ୍ଚିନ୍ ଆସେନି, ହଁ ବାଇ ଚାନ୍ସ କେବେ ଅଧେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଯାଏ, ବଟ୍ ମୋଷ୍ଟଲି ଆମର NCERT ବେସ୍ ସବୁ କ୍ୱେଶ୍ଚିନ୍ ଥାଏ, ଆମେ ସେଇ ଲେବଲ୍ରେ ହିଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁ। ତାପରେ ଇଟ୍ ୱାଜ୍ ଫର୍ ବାୟୋ, ଯଦି ମୁଁ କେମିଷ୍ଟ୍ରି ପାର୍ଟ ଅଫ୍ ଥିଙ୍ଗ୍ କହିବି, କେମିଷ୍ଟ୍ରି ତ ଆମ ନିହାତି ସବୁକିଛି, ନିହା ସାର୍ ଯଦି କ୍ଲାସ୍ରେ କହନ୍ତି ନିହା ସାର୍ ଆମକୁ ଫିଜିକାଲ୍ ପାଇଁ ନର୍ମାଲି ତାଙ୍କ କ୍ଲାସ୍ ନୋଟ୍ସ ଆସାଇନମେଣ୍ଟ ବି ବହୁତ ଦିଆହୁଏ, ଆଣ୍ଡ ପ୍ଲସ୍ ଆଲିଏନ୍ ମେଟେରିଆଲ୍ ଆମେ କରୁ, ଆଉ ଇନଅର୍ଗାନିକ୍ ତ ସାର୍ ପୁରା କ୍ଲାସ୍ରେ ଘୋଷେଇ ଦିଅନ୍ତି, ମାନେ ସେ କ୍ଲାସ୍ରେ ମନେ ରହିଯାଏ, ଘରେ ଆସିକି ଥରେ ଜଷ୍ଟ ଫାର୍ଷ୍ଟ ରିଡିଂ କରିବାର ଥାଏ ସେଇଟା, ପ୍ଲସ୍ ଅର୍ଗାନିକ୍ ସାର୍ କରାନ୍ତି, ଯେତିକି ବାହାରୁ ଦରକାର ସେତିକି ସେ ପରେ କହିଦିଅନ୍ତି, ବଟ୍ ମ୍ୟାକ୍ସିମମ୍ ଆମର NCERT ହିଁ ଫଲୋ ହୁଏ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ପାଇଁ, ଫିଜିକାଲ୍ର କିଛି ବାହାରୁ ଦରକାର ହୁଏ ଯଦି ସାର୍ କରାନ୍ତି, ସେଇଟା ସାର୍ଙ୍କ ଉପରେ ଡିପେଣ୍ଡ କରେ, ୟୁ କ୍ୟାନ୍ ବ୍ଲାଇଣ୍ଡଲି ଟ୍ରଷ୍ଟ ଅନ୍ ସାର୍, ସିଏ ସବୁକିଛି କରିବେ। ତା'ପରେ ଫିଜିକ୍ସର ମୁଁ କହୁଛି, ଫିଜିକ୍ସର ତ ଆମର 11th ଅଜୟ ସାର୍ କ୍ଲାସ୍ କରନ୍ତି, ଅଜୟ ସାର୍ ଅଫ୍ଲାଇନ୍ କ୍ଲାସ୍ କରନ୍ତି, ଆଶୁତୋଷ ସାର୍ ଅନ୍ଲାଇନ୍ କ୍ଲାସ୍ କରନ୍ତି, ଦୁଇଟାଙ୍କର ଆମକୁ ବେନିଫିଟ୍ ହୁଏ, ଚାପ୍ଟର ସବୁ ଡିଭାଇଡ଼୍ ଥାଏ କେଉଁଟା ମାନେ କେଉଁଟା କେଉଁ ସାର୍ କରିବେ, ସେ ସେହି ହିସାବରେ ଆମର ଫିଜିକ୍ସ ଦୁଇ ଜଣ ହିଁ କରନ୍ତି, ଅଜୟ ସାର୍ କରନ୍ତି, ଆଶୁତୋଷ ସାର୍ କରନ୍ତି। ତା'ପରେ ଟୁଏଲ୍ଥରେ ଆସିଲୁ, ଯେତେବେଳେ ଟୁଏଲ୍ଥରେ ଆସିଲା ପରେ ଫାର୍ଷ୍ଟ ଟୁଏଲ୍ଥ ଠିକ୍ଠାକ୍ ଥିଲା, ଟୁଏଲ୍ଥରେ ଥିଲା ଆଙ୍କର 2021 ନିଟ୍ ଏକ୍ଜାମ୍ ଥିଲା, ସେତେବେଳେ ଆମର ଅନ୍ଲାଇନ୍ କ୍ଲାସ୍ ଚାଲିଥିଲା, ସେତେବେଳେ ଟିକେ ଡିଷ୍ଟର୍ବାନ୍ସ ଥିଲା, ବଟ୍ ଧୀରେ ଧୀରେ ତା'ପରେ ନିହା ସାର୍ ଆସିଗଲେ, ଯେତେବେଳେ ତାଙ୍କର ସରିଗଲା ନିଟ୍ ସରିଲା ପରେ ସାର୍ ପୁଣି ଆମ ବ୍ୟାଚ୍କୁ ବ୍ୟାକ୍ କଲେ, ତା'ପରେ ଏଭ୍ରିଥିଙ୍ଗ୍ ୱାଜ୍ ଓକେ ଚାଲିଥିଲା। ତା'ପରେ ଆମର ଫାଇନାଲ୍ ଡିସିସନ୍ ଆସିଲା କି ଆମକୁ ମାନେ ନିଟ୍ର ଯେଉଁ ନିଟ୍ 2022 ନର୍ମାଲ୍ ବ୍ୟାଚ୍ ହେବାକୁ ଯାଉଛି, ମାନେ ନର୍ମାଲ୍ ଯେଉଁ ଡ୍ରପର୍ ଛୁଆଙ୍କୁ ସବୁ ମିଶାଇକି ଆମକୁ ମର୍ଜ କରାହେଲା ସେଥିରେ, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ମାନେ ଏକ୍ସପେକ୍ଟ କରିନଥିଲି କେବେ ଏତେ ଛୁଆଙ୍କ ମଝିରେ ବସି ପଢ଼ିବି, ଏତେ କମ୍ପିଟିସନ୍, ହ୍ୟୁଜ୍ କମ୍ପିଟିସନ୍, ମାନେ ସେଇଟା ଗୋଟେ ଡିପ୍ରେସ୍ ଟାଇପ୍ ଲାଗୁଥିଲା, ଗୋଟେ ଟାଇମ୍ ତ ଆସିଥିଲା ମୁଁ ମୁଁ ଗିଭ୍ ଅପ୍ କରିଦେଇଥିଲି, ଅଲମୋଷ୍ଟ ଗିଭ୍ ଅପ୍ କରିଦେଇଥିଲି, ଆଉ ଭାବୁଥିଲି ହଁ ଏଥର ଆଉ ନିଟ୍ ହେବାର ନାହିଁ, ମାନେ ଆରାଉଣ୍ଡ 2 ମନ୍ଥସ୍ ମୁଁ କେଉଁ ଦୁନିଆରେ ରହୁଥିଲି ମୁଁ ନିଜେ ଜାଣିନଥିଲି, ବଟ୍ ଥ୍ୟାଙ୍କ ଗଡ଼୍ ନିହା ସାର୍ ସେଇଟା ଦେଖିଲେ, ନିହା ସାର୍ ମୋତେ ନିଜେ ଡାକିଲେ, ଫାଇନାଲି ତାଙ୍କ ପାଖରେ କନଫେସ୍ କଲି କି ନାହିଁ ସାର୍ ମୋତେ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ବଟ୍ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ସେ ଜିନିଷରେ, ଆଣ୍ଡ ଆଇ ଏମ୍ ରିଏଲି ଥ୍ୟାଙ୍କଫୁଲ୍ ଫର୍ ଦ୍ୟାଟ୍। ସାର୍ ଯଦି ସେଇ ଟାଇମ୍ରେ ମୋତେ ଡାକିକି ନ କହିଥାନ୍ତେ କି କ'ଣ ହେଇଛି ତୋର କହ ବୋଲି, ମୁଁ ଏବେ ମୋ ନିଟ୍ କ୍ରାକ୍ ତ ଛାଡ଼, ମୁଁ ବୋର୍ଡ଼ ବି ଯାଇଥାନ୍ତା, ମୋ ନିଟ୍ ଦୁଇଟାଙ୍କୁ ଯାଇଥାନ୍ତା, ସେଇ ଫେଜ୍ଟା ଗୋଟେ ଥିଲା ଡିପ୍ରେସନ୍ ବାଲା ଫେଜ୍ ମୋ ଲାଇଫ୍ରେ। ତା'ପରେ ଠିକ୍ ଥିଲା, ମାର୍କସ୍ ପାଇଁ ମୁଁ କେବେ ଏତେ ୱରି ହେଇନି, ମାର୍କସ୍ ପାଇଁ ମୁଁ କେବେ ୱରି ହେଇନି, ସତ କଥା କହିଲେ ମାର୍କସ୍ ପାଇଁ ମୁଁ କାନ୍ଦିନି ବି କେବେ, ୱରି ବି ହେଇନି, ମୁଁ ଜାଣିଛି ହେଲା ଯାହା ହେଲେ ବି ଇଟ୍ ୱିଲ୍ ଟେକ୍ ଟାଇମ୍, ସାର୍ ସବୁବେଳେ କୁହନ୍ତି ଇଟ୍ ୱିଲ୍ ଟେକ୍ ଟାଇମ୍, ଦେଖିବ ଲାଷ୍ଟ ଆଡ଼କୁ ସବୁ ଠିକ୍ ହେଇଯିବ, ଧୀରେ ଧୀରେ ଟାଇମ୍ ଗଲେ ତୁମକୁ ବି ଏକ୍ସପିରିଏନ୍ସ ଆସିବ, ଜିନିଷ ଗୁଡ଼ା ଠିକ୍ ହେବାକୁ ଲାଗିବ, ସେପାଇଁ ମୁଁ ଡରୁନଥିଲି କିଛି, ସେଇଟା ମୋର ଭଲସେ ଯାଇଛି। ସାର୍ମାନଙ୍କ ସପୋର୍ଟ ସବୁବେଳେ ଥିଲା, ପ୍ରୟାସ ଟିଚର୍ସ ଯାହା ପାଖକୁ ବି ଯିବ ଯେତେବେଳେ କିଛି କ'ଣ ହେଇଛି ବୋଲି କହିବ, ହଁ କିଛି ନା କିଛି ସଲ୍ୟୁସନ୍ ତୁମକୁ ମିଳିବ, ଆଉ ସ୍ପେଶାଲ୍ ଥ୍ୟାଙ୍କ୍ସ ଟୁ ରଶ୍ମି ମ୍ୟାମ୍, ମାନିବାକୁ ପଡ଼ିବ, ସେ କେମିତି ଏତେ ଟାଇମ୍ ବସନ୍ତି ଆମ ସହିତ,
ଆମେ ସକାଳୁ ସକାଳ 8ଟାରୁ ଯାଉ, ମାନେ ଷ୍ଟାର୍ଟିଂରୁ କହୁଛି, ଷ୍ଟାର୍ଟିଂ ଯେତେବେଳେ ଆମର ନର୍ମାଲି ବ୍ୟାଚ୍ ଷ୍ଟାର୍ଟ ହେଲା, ସକାଳ 8ଟାରୁ ଯାଉ ରାତି 8ଟା ଯାଏ, ରାତି 8ଟା ଯାଏ ବସୁ। ଯେତେବେଳେ କ୍ଲାସ୍ ହୁଏ, କ୍ଲାସ୍ 4 to 5 hours ବୋଧେ କ୍ଲାସ୍ ହେଉଥିବ ଦିନକୁ, ମାନେ ବାୟୋଲୋଜି କ୍ଲାସ୍ କଥା କହୁନି, ଖାଲି ଫିଜିକ୍ସ କେମିଷ୍ଟ୍ରି ଯେଉଁଦିନ କ୍ଲାସ୍ ହୁଏ 4 to 5 hours କ୍ଲାସ୍ ରହୁଥିବ, ନହେଲେ ଆମେ ସେଲ୍ଫ ଷ୍ଟଡି କରୁ। ମ୍ୟାମ୍ ସବୁବେଳେ ଆମ ପାଖରେ ଥାନ୍ତି, ଏତେ ଟାଇମ୍ ବସିକି ରୁହନ୍ତି। ହଁ ଆମେ ଛାଡ଼, ଆମକୁ ଯାହା ହେଲେ ବି କରିବାକୁ ପଡ଼େ, ବଟ୍ ସିଏ ମ୍ୟାମ୍ ବସନ୍ତି ଏତେ ଟାଇମ୍ ଆମ ସହିତ, ମାନେ ସତରେ ମ୍ୟାମ୍ଙ୍କୁ ଦେଖିକି ମୋତେ କେବେ କେବେ ମୋଟିଭେସନ୍ ଫିଲ୍, ମ୍ୟାମ୍ ଆମ ପାଇଁ ଏତେ କରିଛନ୍ତି, ଆମେ କ'ଣ ପାଇଁ କରିବାନି, ସେଇ ଜିନିଷଟା ଗୋଟେ ରହୁଥିଲା ସବୁବେଳେ। ତ ସେଇପାଇଁ ପ୍ରାୟ ସମସ୍ତେ ସେଇ ଟାଇପ୍ର, ମାନେ ସେମାନେ ବହୁତ ମାନେ ନିଜ କାମକୁ ଏତେ ଭଲ ପାଆନ୍ତି ଆଉ ଏତେ ମାନେ ନିଷ୍ଠା ସହିତ କରନ୍ତି କି ତୁମକୁ ବି ଦେଖିଲେ ଇଚ୍ଛା ହେବ କି ନାଇଁ କାଶ ମୁଁ ବି ସେଇ ମାନେ ମୋ କାମଟା ଲାଇକ୍ ଷ୍ଟଡିଂ ଯଦି ମୁଁ ଭଲସେ କରିପାରିଥାନ୍ତି ବୋଲି। ସେଇଟା ସବୁଠୁ ଭଲ ଜିନିଷ ପ୍ରୟାସର, ମାନେ ଏତେ ଭଲ କୋଅର୍ଡ଼ିନେସନ୍ ସମସ୍ତଙ୍କ ଭିତରେ, ଆଉ ମେ ବି ମୁଁ ଜାଣିନି ବଟ୍ ରିଏଲି କେଉଁ ଇନଷ୍ଟିଟ୍ୟୁସନ୍ରେ ଥିବ ସେଇଭଳିଆ ମାନେ କୋଅର୍ଡ଼ିନେସନ୍ ସମସ୍ତଙ୍କ ଭିତରେ। ଆଉ ସେଇପାଇଁ ତ କୁହାହୁଏ ନା ପ୍ରୟାସ ଗୋଟେ ଫ୍ୟାମିଲି ବୋଲି, ଆଉ ଆମେ ବି ସେଇ ଫ୍ୟାମିଲିର ପାର୍ଟ। ତାପରେ ସରିଲା ଏଇ ଫେଜ୍ଟା, ତାପରେ ବୋର୍ଡ଼ସ୍ କଥା କହିବି, କେମିତି ମୁଁ ମ୍ୟାନେଜ୍ କଲି ବୋର୍ଡ଼ସ୍ ପ୍ଲସ୍ ଏଣ୍ଟ୍ରାନ୍ସ। ଦେଖିବାକୁ ହାର୍ଡ଼ ଲାଗେ କି ହଁ ବୋର୍ଡ଼ ସହିତ ଏଣ୍ଟ୍ରାନ୍ସ ଦୁଇଟାକୁ ଗୋଟେ ଜଣେ ମ୍ୟାନେଜ୍ କରୁଛି ବୋଲି, ହଁ ବଟ୍ ଯଦି ମୁଁ ପ୍ରୟାସ କଥା କହିବି, ଇଟ୍ସ ନଟ୍ ଦ୍ୟାଟ୍ ହାର୍ଡ଼। ସବୁକିଛି ତୁମ ପାଇଁ ପ୍ରି ପ୍ଲାନ୍ ଥିବ ସେଠି, ବାସ୍ ଏତିକି ଯେ ତୁମେ ସିଷ୍ଟମ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବ, ସବୁକିଛି ତୁମ ପାଇଁ ରେଡ଼ି ଥିବ, ବଟ୍ ଟିଚର୍ସ ମାନେ ଯେମିତି କହିବେ ତୁମକୁ ସେମିତି ଫଲୋ କରିବାର ଅଛି, ବଟ୍ ଦ୍ୟାଟ୍ ଟୁ ଇନ୍ ଏ ଗୁଡ଼୍ ମ୍ୟାନର୍, ଯେମିତି କୁହାହେଇଛି ସେମିତି। ମୋ ପାଇଁ ବି ସବୁକିଛି ରେଡ଼ି ଥିଲା, ମୁଁ ବୋର୍ଡ଼ସ୍ ପାଇଁ କେବେ ଟେନସନ୍ ନେଇନି, ସାର୍ ବି ଜାଣିଛନ୍ତି ବୋର୍ଡ଼ସ୍ ପାଇଁ 1% ବି ଟେନସନ୍ ନଥିଲା ମୋ ମାଇଣ୍ଡରେ। ଆଉ ମୁଁ ଜାଣିଛି ହଁ ଯାହା ହେବ ଦେଖାଯିବ, କାହିଁକିନା ନିଟ୍ ହିଁ ମୋର ମେନ୍ ଫୋକସ୍ ଥିଲା, ବୋର୍ଡ଼ରେ ଯାହା ହେବ ହଁ ଦେଖାଯିବ କ'ଣ ଅଛି, 90% ତ ରହିବ ଆଉ କ'ଣ, ମୁଁ କ'ଣ ଜାଣିଥିଲି ଯେ ଏତେ ଭଲ ପରସେଣ୍ଟ ରହିବ ବୋଲି। ତାପରେ ବୋର୍ଡ଼ସ୍ର ସାର୍ ନିହା ସାର୍ ଥିଲେ, ନିହା ସାର୍ ବି ମୋତେ ପଚାରନ୍ତି, ମୁଁ ଲାଷ୍ଟକୁ ବୋର୍ଡ଼ ସିଲାବସ୍ ବି ଜାଣିନଥିଲି, କାହିଁକିନା ଆମ ଟର୍ମ 1 ଟର୍ମ 2 କରିକି ଥିଲା, ଡିଭାଇଡ଼ କରାଇଥିଲା ସିଲାବସ୍, ମୁଁ ଜାଣିନଥିଲି କେଉଁ ଟର୍ମରେ କେଉଁ ସିଲାବସ୍ ଅଛି। ସାର୍ ଦିନେ ମୋତେ କ୍ଲାସ୍ରେ କହୁଛନ୍ତି ଆଉ ସରକାର ଏଇ ଚାପ୍ଟର୍ଟା ପଢ଼ିଦେ ତୁମର ଆସିବ, ମୁଁ କହିଲି ସାର୍ କେଉଁଥିରେ ଆସିବ, ଆଇ ୱାଜ୍ ଲାଇକ୍ ମୁଁ ବି ଜାଣିନି ମାନେ ଟର୍ମ 1ରେ ଆସୁଛି କି ଟର୍ମ 2ରେ ଆସୁଛି, ମୋର ସିଓର ନାହିଁ କେଉଁଥିରେ ଆସୁଛି ବୋଲି। ତାପରେ ଯେତେବେଳେ ଟର୍ମ 1ର ଟାଇମ୍ ଆସିଲା, ଇଟ୍ ୱାଜ୍ ଆରାଉଣ୍ଡ, ଏତେ ଠିକ୍ସେ ମନେ ନାହିଁ, ବୋଧେ ନଭେମ୍ବର ଆରାଉଣ୍ଡ ଆମେ ସେଇ ଆରାଉଣ୍ଡ 10 days ଥିଲା, ବୋଧେ 10 to 1 week ଥିଲା, ଆମେ ଗଲୁ ବୋର୍ଡ଼ ବ୍ୟାଚ୍କୁ, ଆମେ ଟର୍ମ 1 ଦେଇକି ପୁଣି ରିଟର୍ନ ଆସିଲୁ ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଚାଲିଲା। ତାପରେ ଭଲସେ ଚାଲିଥିଲା ଟେଷ୍ଟ, ନ୍ୟୁମରସ୍ ଟେଷ୍ଟ, ଆମ କୋର୍ସ ବି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେଲା। ତାପରେ ରିଭିଜନ୍ ପାଇଁ ବି 3 months ଗୋଟେ ସେଡ୍ୟୁଲ୍ ତିଆରି ହୋଇଥିଲା, ମାନେ 3ଟା ସାଇକେଲ୍ ରିଭିଜନ୍ ହେବାର ଥିଲା, ପ୍ରିଭିୟସ୍ ଇୟର୍ NCERT ସବୁକୁ ନେଇକି ଗୋଟେ 3 rounds ଭଳିଆ ଗୋଟେ ରେଡ଼ି କରିଥିଲେ ସାର୍ମାନେ। ତାପରେ ଆମେ ଗଲୁ, ତାପରେ ଫାର୍ଷ୍ଟ ରାଉଣ୍ଡଟା ଯେଉଁ ଷ୍ଟାର୍ଟ ହୋଇଥିଲା ଆମର ଅଲଗା ସେଡ୍ୟୁଲ୍ ହୋଇଥିଲା। ତାପରେ ଆମ ଟର୍ମ 2 ଏକ୍ଜାମ୍ ଥିଲା, ଟର୍ମ 2 ଏକ୍ଜାମ୍ ପାଇଁ ଆରାଉଣ୍ଡ 15 days ଥିଲା, ଆମେ ଯାଇଥିଲୁ ବୋର୍ଡ଼ ବ୍ୟାଚ୍କୁ, ସେଇ ଯା 10 days ଟର୍ମ 1 ପାଇଁ, 15 days ହେଉଛି ଟର୍ମ 2 ପାଇଁ, ସେତିକି ଦିନ ଆମେ ଯାହା ବୋର୍ଡ଼ ବ୍ୟାଚ୍ରେ ରହିଛୁ, ନହେଲେ ସବୁକିଛି ଏଇଠି ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ରେ ହିଁ କରିଛୁ। ଆଉ ଯେଉଁ ଟର୍ମ 1 କଥା କହିବି, ଟର୍ମ 1 ତ MCQ ବେସ୍ ଥିଲା, ସେଟା କିଛି ପ୍ରୋବ୍ଲେମ୍ ହେବାର ନଥିଲା ବି, ଖାଲି ଯେ ମୋର ସବଜେକ୍ଟ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ପ୍ଲସ୍ ମୋର ଥିଲା ଫିଜିକାଲ୍ ଏଜୁକେସନ୍ ଆଉ ଇଂଲିଶ, ଇଂଲିଶଟା ଟିକିଏ କମିଥିଲା ଟର୍ମ 1ରେ। ତାପରେ ଟର୍ମ 2 ରିଟର୍ନ ଥିଲା, ଟର୍ମ 2ରେ ଟିକିଏ ଟାଇମ୍ ଲାଗିଥାନ୍ତା, ସେଇଟା ମାନେ ଡର ମୋତେ ଲାଗୁନଥିଲା, ଛାଡ଼ ମୁଁ ବହୁତ କ୍ୟାଜୁଆଲି ନେଇଥିଲି ବୋର୍ଡ଼କୁ, ବହୁତ କ୍ୟାଜୁଆଲି ନେଇଥିଲି, ମାନେ ସାର୍ ମୋତେ କୁହନ୍ତି ଏମିତି ବିନ୍ଦାସ ରହିବା ଭଲ, ମୋ ଏକ୍ଜାମ୍ପଲ୍ ଦିଅନ୍ତି ସମସ୍ତଙ୍କୁ। ତ ତାପରେ ଟର୍ମ 2ରେ ଯେତେବେଳେ ଟର୍ମ 2ରେ ମୋର କେତେ ରହିଲା, ଟର୍ମ 2ରେ ଯେଉଁ ଆମେ ଗଲୁ 15 days ଆଗରୁ ଟର୍ମ 2ରେ ଗଲୁ, ଟର୍ମ 2 ଏକ୍ଜାମ୍ ପାଇଁ ଗଲୁ, ଟର୍ମ 2 ଏକ୍ଜାମ୍ ପାଇଁ ଯେଉଁ ଯାଇଥିଲୁ, ତାପରେ ସେଇଟା ରିଟର୍ନ ଥିଲା, ରିଟର୍ନ ପାଇଁ ଟିକିଏ ମେ ବି ଗୋଟେ ପଏଣ୍ଟ ଲାଗିଥିଲା କି ହଁ ଆମେ ତ ଫିଜିକ୍ସରେ ତ ଡେରିଭେସନ୍ କିଛି କରିନୁ, କ'ଣ ହେବ ଫିଜିକ୍ସ, ଫିଜିକ୍ସଟା ଖାଲି ଟିକିଏ ଟେନସନ୍ ଥିଲା ମୋର, କାହିଁକିନା ଫିଜିକ୍ସରେ ତ ସବୁକିଛି ନିଟ୍ ପାଇଁ ତ ସବୁ MCQ ବେସ୍ଡ, ଏତେ କିଛି ଡେରିଭେସନ୍ ତ କିଛି କରିନଥିଲୁ, ପୁରା ଫର୍ମୁଲା ବେସ୍ଡ ହିଁ ଆମେ ଯାହା କରୁଥିଲୁ। ବଟ୍ ସେଥିରେ ବି ଅଜୟ ସାର୍ଙ୍କର ଇମେନ୍ସ ହେଲ୍ପ ଥିଲା, ଅଜୟ ସାର୍ ପୁଣି A to Z ସବୁଗୁଡ଼ା ଡେରିଭେସନ୍ ସବୁ କ୍ଲାସ୍ରେ କରେଇଲେ, ସେଇଟା ମୁଁ ରିଏଲି ବହୁତ ଥ୍ୟାଙ୍କଫୁଲ ସାର୍ଙ୍କୁ, ସାର୍ କରେଇଲେ ବୋଲି ସେଇଟା ପସିବଲ୍ ହେଲା କି ହଁ ଫିଜିକ୍ସରେ ବି ଭଲ ମାର୍କ ରହିଲା। ତ ଏମିତି ବୋର୍ଡ଼ ସରିଲା,
ବୋର୍ଡ଼ସ ବୋର୍ଡ଼ସରେ କିଛି ପ୍ରୋବ୍ଲେମ୍ ହେଲାନି। ବୋର୍ଡ଼ସରେ ମୋର ଆହୁରି ବି ଟିଚର୍ ଥିଲେ, ସୁଚି ମ୍ୟାମ୍ ଥିଲେ ଇଂଲିଶ ପାଇଁ, ଫିଜିକାଲ ଏଜୁକେସନ୍ ବି ଆମ ଇଭା ମ୍ୟାମ୍ ନେଉଥିଲେ, ଇଭା ମ୍ୟାମ୍ ବାୟୋକୁ ବି ଦେଖୁଥିଲେ, ଆଉ ଇଭା ମ୍ୟାମ୍ ବାୟୋକୁ ଏତେ ଥର ରିପିଟ୍ କରୁଥିଲେ ମୋର କ୍ଲାସ୍ରେ ବାୟୋ ବି ମନେ ରହିଯାଉଥିଲା ଲାଷ୍ଟକୁ। ମାନେ ମ୍ୟାମ୍ଙ୍କ ଡେଡିକେସନ୍ ତ ଅଲଗା ଲେବଲ୍ର, ମୁଁ କେବେ ମାନେ ମ୍ୟାମ୍ ତ ଏତେ ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ରେ କେବେ ପଢ଼ାନ୍ତିନି, ମୁଁ ଜାଣିନଥିଲି ଏତେ। ମୁଁ ଯେତେବେଳେ ଦେଖିଲି ଏଣ୍ଟ୍ରାନ୍ସ ବ୍ୟାଚ୍ରେ, ଏଣ୍ଟ୍ରାନ୍ସ ବ୍ୟାଚ୍ରୁ ବୋର୍ଡ଼ ବ୍ୟାଚ୍କୁ ଆସିଲା ପରେ ମ୍ୟାମ୍ ଯେଉଁ ରିପିଟ୍ କରନ୍ତି, ମାନେ ଗୋଟେ ଜିନିଷକୁ ମ୍ୟାମ୍ ଆରାଉଣ୍ଡ 3-4 ଟାଇମ୍ସ ରିପିଟ୍ କରୁଥିଲେ। ଇଭେନ୍ ସେ କ୍ଲାସ୍ କରିଥିଲେ ଏକ୍ଜାମ୍ ପୂର୍ବଦିନ, ଯେଉଁଦିନ ଆମ ଟର୍ମ 2 ବାୟୋଲୋଜି ଏକ୍ଜାମ୍ ଥିଲା, ତା ପୂର୍ବଦିନ ଛୁଟି ଥିଲା, ତା'ର ଡେ ବିଫୋର୍ ସେ କ୍ଲାସ୍ ବି କରିଥିଲେ। ଆଉ ମ୍ୟାକ୍ସିମମ୍ ଛୁଆ ତ ଆସିନଥିଲେ, ବଟ୍ ଯେଉଁମାନେ ବି ଆସିଥିଲେ ଆମେ ଜାଣିଛୁ ମ୍ୟାମ୍ଙ୍କର ଡେଡିକେସନ୍ ଲେଭେଲ୍। ସିଏ ପୁଣି ସେ ଷ୍ଟାର୍ଟିଂରୁ ସବୁ ଚାପ୍ଟର, ଯେତିକି ଚାପ୍ଟର ଆସିବାର ଥିଲା ଏକ୍ଜାମ୍ରେ, ସେ ସବୁ ଚାପ୍ଟର ଆମକୁ ପଢ଼େଇଥିଲେ। ସେଇଟା ମ୍ୟାମ୍ଙ୍କୁ ଥ୍ୟାଙ୍କଫୁଲ୍ କି ହଁ, ମାନେ ସେଇଟା ହେଉଛି କ୍ରେଡିଟ୍ ହେଉଛି ପ୍ରୟାସ ଟିଚର୍ସଙ୍କର, କି ଗୋଟେ ଜିନିଷକୁ ପୁଣି ଷ୍ଟାର୍ଟିଂରୁ ସେମାନେ ପଢ଼ାନ୍ତି ବୋଲି। ଆଉ ଆମ ଫିଜିକ୍ସ ତ ଅଜୟ ସାର୍ ମୁଁ କହିଲି, ସେ ସବୁକିଛି କରେଇଲେ। ପୁଣି କେମିଷ୍ଟ୍ରି ନିହାର ସାର୍ ବି ସବୁ ଷ୍ଟାର୍ଟିଂରୁ ଯେଉଁ ଚାପ୍ଟର୍ସ ଆସିବାର ଥିଲା ଆମକୁ ସବୁ ରିଭିଜନ୍ କରେଇଲେ। ସରିଲା ସେତିକି ବୋର୍ଡ଼ ଜର୍ନି ପରେ ପୁଣି ଆମେ ବ୍ୟାକ୍ ଆସିଲୁ ଏଣ୍ଟ୍ରାନ୍ସ ବ୍ୟାଚ୍କୁ। ତା'ପରେ ଟିକିଏ ରିଗରସ୍ ହେବାର ଥିଲା, କାହିଁକିନା ବୋର୍ଡ଼ ସରିଲା ପରେ ସବୁବେଳେ ତ ଟାଇମ୍ ମିଳିଯାଏ ନା, କାହିଁକିନା ସେପ୍ଟେମ୍ବରରେ ହେଉଥିଲା, 2 ବର୍ଷ ହେଲା ନିଟ୍, ବଟ୍ ଏଥର ଅଚାନକ ମାନେ ଜୁଲାଇରେ ଦେଇଦେଲେ, ତ ଆରାଉଣ୍ଡ 1 ମନ୍ଥ ହିଁ ଥିଲା ଆମ ପାଖରେ। ତ ସେଇ ମନ୍ଥରେ ଟିକିଏ ହାର୍ଡ଼ୱାର୍କ କରିବାର ବି ଥିଲା। ନିହା ସେ ନିଜେ ଆମ ସହିତ ବସିଥିଲେ ରାତି 12 ଯାଏଁ, ଆମେ ରହୁଥିଲୁ ସେଠି, ମୁଁ ଘରୁ ଆସୁ ଆସୁ 12 ଉପରେ ହେଇଯାଉଥିଲା। ଆମେ ସେତେବେଳେ କିନ୍ତୁ ଯାଉ ସକାଳୁ 6:30 ରିପୋର୍ଟିଂ ଥାଏ ଆମର, 6:30 ରିପୋର୍ଟିଂ ଥାଏ, ଆଉ 11:30 ଯାଏଁ ସାର୍ ବସନ୍ତି, 11:30-40 ଯାଏଁ ସାର୍ ବସନ୍ତି, ତା'ପରେ ଆମେ ଘରକୁ ପଳାଇ ଆସୁ। ଏତିକି ଟାଇମ୍ ଆମେ ରହୁ, ସାର୍ ବି ଆମ ସହିତ ରୁହନ୍ତି, ଆଉ ସେତିକି ଯାଏଁ ଆମେ ସବୁ ସେଲ୍ଫ ଷ୍ଟଡି କରୁ। ଆଉ ନ୍ୟୁମେରସ୍ ଟେଷ୍ଟ ଆମେ ବହୁତ ଟେଷ୍ଟ ଦେଇଛୁ। ଟେଷ୍ଟ କଥା କହିବାକୁ ଗଲେ ଏବେ ତ ମୁଁ ଜଷ୍ଟ ନିଟ୍ ସରିଲା ପରେ ସବୁ ପେପର୍ସ ଗୁଡ଼ା ରଖୁଥିବି, ବହୁତ ପେପର୍ସ, ମାନେ ଏତେ କ୍ୱେଶ୍ଚିନ୍ ପେପର୍, ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କ ବନେଇଦେଲେ ବି ସେଥିରୁ କମ୍ ହେବ। ସେ ସବୁ ମାନେ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ପ୍ରୟାସ। ଆଉ କ'ଣ କହିବେ, ସେତିକି ମାନେ ମୁଁ ନିଜକୁ ବି ନିଜକୁ ଫିଲ୍ ହୁଏ କି ମାନେ ମୋର କେବେ ମାନେ ନଥିଲା କି ହଁ ମୋତେ କ୍ରାକ୍ କରିବାର ଅଛି ବୋଲି 12th ପରେ, ବଟ୍ ହେଇଗଲା ଯେହେତୁ ମାନେ ଏବେ ଫିଲ୍ ହୁଏ ହଁ ମାନେ ଫର୍ଚ୍ୟୁନ୍, ଗୁଡ୍ ଫର୍ଚ୍ୟୁନ୍, ମାନେ ମୋ ଡେଷ୍ଟିନିଟି ଥିଲା ପ୍ରାୟ, ହଁ ସତରେ ଥିଲା ବୋଲି ଆଜି ହେଲା, ନହେଲେ ମୁଁ ବି ସେଇ ନର୍ମାଲ୍ ଟ୍ରେଣ୍ଡ ଯେଉଁ ଫଲୋ ହୁଏ କି ହଁ 12th ସରିଲା ତା'ପରେ ଗୋଟେ ବର୍ଷ ଡ୍ରପ୍ କଲି, ମୁଁ ବି ସେଇ ଟ୍ରେଣ୍ଡରେ ଫଲୋ ହେଇଥାନ୍ତି। ବଟ୍ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ପ୍ରାୟ ଟିଚର୍, ଆଣ୍ଡ ନଥିଙ୍ଗ୍ ୱାଜ୍ ପସିବଲ୍ ୱିଦାଉଟ୍ ନିହାର ସାର୍, ଯେତେ କହିଲେ ବି କ'ଣ। ସିରିଅର୍ ଟ୍ରଷ୍ଟ ନ କରିକି ଏତେ ଦୂରକୁ ଆମକୁ ନ ଆଣିଥାନ୍ତେ, ଆମେ ବି ସେଇଠି ରହିଯାଇଥାନ୍ତୁ, କିଛି ହେଇନଥାନ୍ତା। ଇଟ୍ସ କ୍ୱାଇଟ୍ ଇମୋସ୍ନାଲ୍। ଓକେ, ଥ୍ୟାଙ୍କ ୟୁ ଏଭ୍ରି ୱାନ୍, ଥ୍ୟାଙ୍କ ୟୁ ଫର୍ କୋପରେଟିଂ। ରହିଲି।